नमस्कार ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଦୁବଘାସ ବିଷୟରେ। ଏହି ଦୁବଘାସ ସହିତ ଆପଣମାନେ ଭଲ ଭାବରେ ପରିଚିତ ଥିବେ, କାରଣ ଏହି ଦୁବଘାସଟି ଆମର ବାଡ଼ି ବଗିଚା ବିଲ ସବୁଠାରେ ଦେଖିବାକୁ ମିଳିଯାଇଥାଏ। ମାତ୍ର ଏହି ଦୁବଘାସର ଚମତ୍କାରିତା ବିଷୟରେ ଆମେ ସମସ୍ତେ ଜାଣିନଥାଉ। ଏହି ଦୁବଘାସ ପଇସାକୁ ଚୁମ୍ବକ ପରି ଟାଣିଥାଏ। ଯେପରି ଚୁମ୍ବକ ଲୁହାକୁ ଆକର୍ଷିତ କରିଥାଏ, ସେହିପରି ଦୁବଘାସ ପଇସାକୁ ଆକର୍ଷିତ କରିଥାଏ। ଯଦି ଆପଣ ଏହାକୁ ନେଇ ସଠିକ୍ ନିୟମର ପାଳନ କରନ୍ତି, ତାନ୍ତ୍ରିକ ନିୟମ ପାଳନ କରନ୍ତି, ତେବେ ଆପଣଙ୍କୁ ଏହାର 100% ଲାଭ ନିଶ୍ଚୟ ମିଳିଥାଏ। ତେବେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ କେଉଁ ଉପାୟ ଗୁଡ଼ିକ ପାଳନ କରିବା ଦ୍ୱାରା ଆମେ ଦୁବଘାସ ଦ୍ୱାରା ଆମର ସଞ୍ଚିତ ଅର୍ଥର ବୃଦ୍ଧି କରିପାରିବା ଏବଂ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବା। ଆପଣମାନେ ଜାଣନ୍ତି, ମା ଲକ୍ଷ୍ମୀ ପ୍ରସନ୍ନ ହେଲେ ଆପଣମାନଙ୍କ ଗୃହରେ କଦାପି ଧନର ଅଭାବ ଦେଖାଦେଇ ନଥାଏ, ଆପଣଙ୍କ ଗୃହରେ କୌଣସି ବି ସମସ୍ୟା ଆସିନଥାଏ। ତେଣୁ ଏହା ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭକ୍ତି ଏବଂ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁମାନେ, ଆପଣମାନେ ଜାଣନ୍ତି ପ୍ରଭୁ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ପ୍ରତ୍ୟେକ ପୂଜାରେ ଆମେ ପ୍ରଥମେ ପ୍ରଭୁ ଗଣେଶଙ୍କୁ ପୂଜା କରିଥାଉ। ଘଣ୍ଟ ରୂପରେ ପ୍ରଭୁ ଗଣେଶଙ୍କର ପୂଜା କରାଯାଇଥାଏ ଏବଂ ପ୍ରଭୁ ଗଣେଶଙ୍କ ପୂଜାରେ ଦୁବଘାସର ମହତ୍ତ୍ୱ ଅଧିକ ରହିଥାଏ। ପ୍ରଭୁ ଗଣେଶଙ୍କର ପୂଜାରେ ଦୁବଘାସ ଅଧିକତର ବ୍ୟବହାର କରାଯାଇଥାଏ, କାରଣ ଏହି ଦୁବଘାସଟି ପ୍ରଭୁ ଗଣେଶଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେଣୁ ବନ୍ଧୁମାନେ, ଆପଣ ଯଦି ବିଶେଷ ରୂପରେ ବୁଧବାର ଦିନ କିଛି କଅଁଳିଆ ଦୁବଘାସକୁ ନେଇ ପ୍ରଭୁ ଗଣେଶଙ୍କର ମସ୍ତକରେ ଅର୍ପଣ କରନ୍ତି, ତେବେ ଆପଣଙ୍କର ଅନେକ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହା ସହିତ ଆପଣଙ୍କୁ ସୁଖ ସମୃଦ୍ଧି ଏବଂ ଧନ ଐଶ୍ୱର୍ଯ୍ୟ ମଧ୍ୟ ପ୍ରାପ୍ତି ହୋଇଥାଏ। ବନ୍ଧୁମାନେ, ଆମର ଶାସ୍ତ୍ରରେ ଦୁବଘାସକୁ ନେଇ କିଛି ଏପରି ବର୍ଣ୍ଣନା କରାଯାଇଛି ଯାହାକି ଆମମାନଙ୍କ ମଧ୍ୟରେ ଅଧିକତର ଲୋକଙ୍କୁ ଜଣା ନଥାଏ। ବନ୍ଧୁମାନେ, ଆପଣମାନେ ଅନେକ ସମୟରେ ଲକ୍ଷ୍ୟ କରିଥିବେ ଯେ ଆପଣ ଯେତେ ଅଧିକ ଟଙ୍କା ରୋଜଗାର କଲେ ମଧ୍ୟ ଆପଣ ସେହି ଟଙ୍କାକୁ ସଞ୍ଚୟ କରିବାରେ ସମର୍ଥ ହୋଇପାରିନଥାନ୍ତି। ସେହି ଟଙ୍କା ଗୁଡ଼ିକ ଆପଣଙ୍କର କୌଣସି ନା କୌଣସି ବାଟରେ ଖର୍ଚ୍ଚ ହୋଇଯାଇଥାଏ। ତେଣୁ ଆପଣ ନିଜ ଟଙ୍କାକୁ ସଞ୍ଚୟ କରିବା ପାଇଁ ଏବଂ ନିଜର ସଞ୍ଚିତ ଧନକୁ ବୃଦ୍ଧି କରିବା ପାଇଁ ଏହି ଦୁବଘାସକୁ ନେଇ କିଛି ଉପାୟ ଆପଣ ନିଶ୍ଚୟ ପାଳନ କରିପାରିବେ, ଯାହାକି ଆପଣଙ୍କୁ 100% ଲାଭ ଫଳ ନିଶ୍ଚୟ ଦେଇପାରିବ। ତେବେ ଆପଣ ଯଦି ଆର୍ଥିକ ସଙ୍କଟରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି ଏବଂ ନିଜର ସଞ୍ଚିତ ଧନରେ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ବିଶେଷ ରୂପରେ ପ୍ରଭୁ ଗଣେଶଙ୍କୁ ଦୁବ ଅର୍ପଣ କରିବା ଉଚିତ। ଆପଣ ତାହାକୁ କୌଣସି ଗଣେଶ ଚତୁର୍ଥୀ ଦିନ କିମ୍ବା ବୁଧବାର ଦିନ କିମ୍ବା ଶୁକ୍ରବାର ଦିନ ଏହି ଉପାୟଟିକୁ ପାଳନ କରିବେ, ଯାହା ପାଇଁ ଆପଣଙ୍କୁ 55ଟି ଦୁବର ଆବଶ୍ୟକତା ରହିଛି। ଆପଣ 5-5ଟି ଦୁବକୁ ଗୋଟାଏ ଗୋଟାଏ ଗଣ୍ଠି ପକାଇ 11ଟି ଗଣ୍ଠି କରନ୍ତୁ। ଏହିପରି ଭାବରେ 5-5ଟି ଦୁବର ଗଣ୍ଠି ପକାଇ ଆପଣ 11 ଗଣ୍ଠି ଦୁବ ପ୍ରଭୁ ଗଣେଶଙ୍କୁ ଅର୍ପଣ କରନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସଙ୍କଟ ଧୀରେ ଧୀରେ ଦୂରାଇ ଯାଇଥାଏ। ଏହିପରି କରିବା ଦ୍ୱାରା ଆପଣଙ୍କ ପାଖକୁ ଅଧିକ ମାତ୍ରାରେ ଧନ ଆସିବା ସହିତ ଆପଣଙ୍କର ସଞ୍ଚିତ ଧନରେ ମଧ୍ୟ ବୃଦ୍ଧି ହୋଇଥାଏ। ବନ୍ଧୁମାନେ, ଯଦି ଆପଣଙ୍କର ଅନେକ ସମୟରେ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେଉନଥାଏ, ଆପଣଙ୍କ ଜୀବନରେ ନାନା ପ୍ରକାରର ସମସ୍ୟା ଘେରି ରହିଥାଏ, ଆପଣଙ୍କ ଗୃହରେ ଯଦି କୌଣସି ସଦସ୍ୟଙ୍କର ଦେହ ସଦାବେଳେ ଅସୁସ୍ଥ ରହୁଥାଏ, ଏହିପରି ସମସ୍ୟା ଭିତରେ ଯଦି ଆପଣ ସଦାବେଳେ ଘେରି ହୋଇ ରହିଥାନ୍ତି, ତେବେ ମଧ୍ୟ ଏହି ଦୁବଘାସ ସେହି ସବୁ ସମସ୍ୟାର ସମାଧାନ କରିପାରିବ। ସେଥିପାଇଁ ଆପଣଙ୍କୁ କିଛି ଦୁବଘାସ ଏବଂ କିଛି ଗାଈର କ୍ଷୀର ନେବାକୁ ଅଛି। ତାକୁ ମିଶାଇ କରି ଆପଣଙ୍କୁ ଏକ ଲେପ ବନାଇବାର ଅଛି। ତାକୁ ଆପଣ ନିଜର ମଥାରେ ତିଳକ ପରି ଲଗାନ୍ତୁ। ଏହିପରି ଆପଣ ପ୍ରତିଦିନ କରିବା ଦ୍ୱାରା ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇଥାଏ। ଆପଣଙ୍କ ଜୀବନରୁ ସମସ୍ତ ସମସ୍ୟାର ସମାଧାନ ଗୁଡ଼ିକ ଶୀଘ୍ର ସମାପ୍ତ ହୋଇଯାଇଥାଏ। ବନ୍ଧୁମାନେ, ଅନେକ ସମୟରେ ଏପରି ହୋଇଥାଏ ଯେ ଆମର ପରିବାରର ସଦସ୍ୟମାନଙ୍କ ମଧ୍ୟରେ କୌଣସି ଭଲ ପାଇବା ରହିନଥାଏ, ସବୁବେଳେ କଳହ ଝଗଡ଼ା ଲାଗି ରହିଥାଏ ଏବଂ ମନାନ୍ତର ମତାନ୍ତର ଲାଗି ରହିଥାଏ। ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯଦି ସମ୍ପର୍କ ଭଲ ନଥାଏ, ତେବେ ଆପଣ ଏହି ଉପାୟଟିକୁ ପାଳନ କରିପାରିବେ। ବନ୍ଧୁମାନେ, ସେଥିପାଇଁ ଆପଣ ପ୍ରତ୍ୟେକ ବୁଧବାର ଦିନ ଗାଈକୁ ଦୁବଘାସ ଖାଇବାକୁ ଦିଅନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କ ଗୃହର ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ। ବନ୍ଧୁମାନେ, ଆପଣମାନେ ଯେତେବେଳେ ପ୍ରଭୁ ଗଣେଶଙ୍କୁ ଦୁବ ଅର୍ପଣ କରୁଛନ୍ତି, ସେତେବେଳେ ଆପଣ କେବେ ବି ପ୍ରଭୁ ଗଣେଶଙ୍କୁ ଗୋଟିଏ ଦୁବ ଅର୍ପଣ କରନ୍ତୁ ନାହିଁ। ଆପଣ ସର୍ବଦା 5ଟି, 11ଟି କିମ୍ବା 21ଟି ଦୁବକୁ ଏକାସାଥିରେ ବାନ୍ଧି ପ୍ରଭୁ ଗଣେଶଙ୍କୁ ଅର୍ପଣ କରନ୍ତୁ। ଯଦି ଆପଣ 7ଟି ବୁଧବାର ପର୍ଯ୍ୟନ୍ତ ପ୍ରଭୁ ଗଣେଶଙ୍କୁ ଏହିପରି ଭାବରେ ଦୁବ ଅର୍ପଣ କରନ୍ତି, ତେବେ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣତା ଲାଭ କରିଥାଏ ଏବଂ ଆପଣଙ୍କୁ ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ ହୋଇଥାଏ। ମନେ ରଖନ୍ତୁ, ଯେଉଁ ଜାଗାରୁ ଆପଣ ଦୁବଘାସ ଆଣୁଛନ୍ତି, ସେହି ଜାଗା ଯେପରି ଅପରିଷ୍କାର ହୋଇନଥାଏ, ସେଠାରେ ଯେପରି କେହି ପରିସ୍ରା କରୁନଥାନ୍ତି କିମ୍ବା ଛେପ ନ ପକାଉଥାନ୍ତି କିମ୍ବା ଜୋତା ଚପଲ ନ ରଖୁଥାନ୍ତି,
ଆପଣ ମାନେ ସର୍ବଦା ପରିଷ୍କାର ପରିଚ୍ଛନ୍ନ ପ୍ରତି ଧ୍ୟାନ ରଖନ୍ତୁ। ଏକ ପରିଷ୍କାର ଜାଗାରୁ ଦୁବ ଆଣି ପ୍ରଭୁ ଗଣେଶଙ୍କୁ ଅର୍ପଣ କରନ୍ତୁ। ସେଥିପାଇଁ ଆପଣ କୌଣସି ଏକ କୁଣ୍ଡ ନେଇ ଆସନ୍ତୁ, ସେଥିରେ ଦୁବ ଘାସ ଲଗାନ୍ତୁ, ଯାହାଫଳରେ କି ଆପଣ କୌଣସି ଏକ ପରିଷ୍କାର ଜାଗାରୁ ଦୁବ ଘାସ ଆଣି ପୂଜାରେ ଲଗାଇ ପାରିବେ। ବନ୍ଧୁମାନେ, ଯେଉଁ ଜାଗାରେ ଦୁବ ଘାସ ଥିବ ସେହି ଜାଗାରେ ଆପଣ ପିମ୍ପୁଡ଼ିମାନଙ୍କ ପାଇଁ କିଛି ମିଠା ଜିନିଷ ପକାଇ ଦିଅନ୍ତୁ। ପିମ୍ପୁଡ଼ିମାନେ ଯେତେ ଅଧିକ ମିଠା ଜିନିଷ ଖାଇବେ ଆପଣଙ୍କ ଗୃହରେ ସେତେ ଅଧିକ ସୁଖ ସମୃଦ୍ଧି ବଢ଼ି ଚାଲିବ, ଏବଂ ଆପଣଙ୍କ ଗୃହରେ ଧନଜନିତ ଯେତେ ବି କିଛି ସମସ୍ୟା ଥିବ ସେସବୁ ଧୀରେ ଧୀରେ ସମାପ୍ତ ହୋଇଯିବ। ଆଉ ଗୋଟାଏ ଉପାୟ ହେଉଛି, ଆପଣ ବୁଧବାର ଦିନ 7ଟି ଦୁବକୁ ଗୋଟାଏ ଗଣ୍ଠି ପକାଇ ନିଅନ୍ତୁ, ଏବଂ ସେହି ଦୁବକୁ ନେଇ ଆପଣ କୌଣସି ଭଗବାନ ଗଣେଶଙ୍କର ମନ୍ଦିରକୁ ଯାଆନ୍ତୁ। ସେଠାରେ ଆପଣ ଓମ୍ ଗଣେଶାୟ ମନ୍ତ୍ରକୁ 11 ଥର ଜପ କରନ୍ତୁ, ଏବଂ ଏହା ସହିତ ଆପଣ 5ଟି ହଳଦିଆ ରଙ୍ଗର କନିଅର ଫୁଲକୁ ମଧ୍ୟ ଆପଣଙ୍କ ସାଥିରେ ନେଇକରି ଯାଆନ୍ତୁ। ଏହାପରେ ଆପଣ ଗୋଟି ଗୋଟି କରି ଫୁଲ ଏବଂ ଦୁବକୁ ପ୍ରଭୁ ଗଣେଶଙ୍କୁ ଅର୍ପଣ କରନ୍ତୁ, ଏବଂ ଆପଣ ଏହି ଦୁବଗୁଡ଼ିକୁ ଏବଂ ଏହି ଫୁଲଗୁଡ଼ିକୁ ଅର୍ପଣ କରିବା ସମୟରେ ଓଁ ଶ୍ରୀ ଗଣେଶାୟ ନମଃ ଏହି ମନ୍ତ୍ରକୁ ଜପ କରି ଅର୍ପଣ କରନ୍ତୁ, ଏବଂ ପ୍ରଭୁ ଗଣେଶଙ୍କ ନିକଟରେ ତାଙ୍କର ଯେଉଁ ବାହନ ଅଛନ୍ତି ମୂଷା, ସେହି ମୂଷା ବାହନକୁ ମଧ୍ୟ ଆପଣ ନିଜର ପ୍ରାର୍ଥନା ଜଣାନ୍ତୁ ଯେ ହେ ମୂଷକ ରାଜ, ଆପଣ ମୋର ପ୍ରାର୍ଥନାକୁ ପ୍ରଭୁ ଗଣେଶଙ୍କ ନିକଟରେ ପହଞ୍ଚାଇ ଦିଅନ୍ତୁ। ଏହା କହି ଆପଣ ନିଜର ମନସ୍କାମନାକୁ ପ୍ରଭୁ ଗଣେଶଙ୍କର ବାହନ ମୂଷକ ରାଜଙ୍କ ପାଖରେ ଜଣାନ୍ତୁ। ଆପଣମାନେ ଜାଣନ୍ତି ଯେ ପ୍ରଭୁ ଗଣେଶ ମା ଲକ୍ଷ୍ମୀଙ୍କର ପୁଅ ପରି ଅଟନ୍ତି, ଏବଂ ସେ ଗଣେଶଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି। ସେଥିପାଇଁ ଆପଣ ଯଦି ପ୍ରଭୁ ଗଣେଶଙ୍କ ନିକଟରେ ଏହି କଥା ପ୍ରାର୍ଥନା କରନ୍ତି, ନିଜର ଧନଜନିତ ସମସ୍ୟାକୁ ଦୂରେଇ ଦେବା ପାଇଁ ଆପଣ ପ୍ରଭୁ ଗଣେଶଙ୍କ ପାଖରେ ପ୍ରାର୍ଥନା କରନ୍ତି, ଏବଂ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି କରିବା ପାଇଁ ପ୍ରାର୍ଥନା କରନ୍ତି, ଏହିଭଳି କରିବା ଦ୍ୱାରା ଆପଣଙ୍କର ଇଚ୍ଛା ଅତିଶୀଘ୍ର ପୂର୍ଣ୍ଣ ହେବାର ସମ୍ଭାବନା ରହିଥାଏ। ଏହି ଉପାୟଟିକୁ ଆପଣଙ୍କୁ 5ଟି ବୁଧବାର ପର୍ଯ୍ୟନ୍ତ କରିବାର ଅଛି। ବନ୍ଧୁମାନେ, ଯଦି ଆପଣ ଦୁବ ଘାସକୁ ନେଇ ପ୍ରଭୁ ଗଣେଶଙ୍କୁ ଏବଂ ମା ଦୁର୍ଗାଙ୍କୁ ଚଢ଼ାଇବା ପରେ ସେହି ଦୁବ ଘାସକୁ ନେଇ ନିଜର ପର୍ସରେ ରଖନ୍ତି, ତେବେ ଆପଣଙ୍କର ଅଯଥା ଖର୍ଚ୍ଚ ହୋଇନଥାଏ, ଏବଂ ଆପଣଙ୍କର ଅର୍ଥରେ ମଧ୍ୟ ବୃଦ୍ଧି ହୋଇଥାଏ। ବନ୍ଧୁମାନେ, ଆପଣ ଏହା ଜାଣନ୍ତି ଯେ ଦୁବ ଘାସକୁ ମା ଦୁର୍ଗାଙ୍କର ସାକ୍ଷାତ ସ୍ୱରୂପ ବୋଲି ମାନାଯାଇଥାଏ। ଏହା କୌଣସି ସାଧାରଣ ପ୍ରକାରର ଘାସ ନୁହେଁ ବନ୍ଧୁମାନେ, ଏହାର ମୂଳରେ ମା ଗଙ୍ଗାଙ୍କର ମଧ୍ୟ ବାସ ହୋଇଥାଏ। ସେଥିପାଇଁ ହିଁ ଆମେ ଏହି ଦୁବ ଘାସକୁ ବହୁତ ଅଧିକ ପବିତ୍ର ବୋଲି ମାନିଥାଉ, ଏବଂ ଏହି ଦୁବ ଘାସକୁ ଆମେ ଆମର ପୂଜା କାର୍ଯ୍ୟରେ ଲଗାଇଥାଉ। ବନ୍ଧୁମାନେ, ଏହା ଥିଲା ଦୁବ ଘାସକୁ ନେଇ କିଛି ଉପାୟ, ଯେଉଁ ଉପାୟକୁ ଆପଣମାନେ ପ୍ରୟୋଗ କରି ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିପାରିବେ। ତେବେ ବନ୍ଧୁମାନେ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଗଣେଶ ନିଶ୍ଚୟ ଲେଖିବେ। ଆଉ ଏହିପରି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିନେବେ।